ମାନେ ବାକ୍ୟ ମାଧ୍ୟମରେ ଆମେ ଆଗକୁ ଯିବା, ଏଥିପାଇଁ ଆମେ ଦେଖୁଛୁ ସନ୍ତୋଷ ଭାଇ ଅଛନ୍ତି, ସେ ଆମକୁ ଆଉ ଏତେ ଦୂରରେ ଆସିଛନ୍ତି, ତ ଆମେ ଏ ସ୍ଥାନରେ ଆମେ କୁଆଡ଼େ ଯିବା ଚର୍ଚ୍ଚ କରିବା ପାଇଁ, ଆମେ କେମିତି ହେବା ବୋଲିକି ଆମେ ଦୁଇ ଜଣ ଡିସ୍କସନ୍ କରୁଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ଏ ସ୍ଥାନକୁ ପଠାଇଛନ୍ତି ଆମ ପାଇଁ। ଭାଇ ହେଲେ ବି ଆଗାମୀ ସମୟରେ ପ୍ରଭୁଙ୍କର ଦାସ ହେବାକୁ ଯାଉଛନ୍ତି, ଏଥିପାଇଁ ଆମ ସହିତ ସେ ଯେଉଁ ବାକ୍ୟ ନେଇକି ଆସୁଛନ୍ତି ସେ ବାକ୍ୟ ଆମକୁ କହିବ, ଆମେ କେମିତି ଶୁଣିବା ଆଉ ପବିତ୍ର ଆତ୍ମାରେ ସେ କେମିତି କହିବ, ଏଥିପାଇଁ ଆମେ ସନ୍ତୋଷ ଭାଇକୁ ଆମେ କିଛି ଦେଇପାରିବୁ ନାହିଁ। ପ୍ରଭୁଙ୍କ ନାମ ଖ୍ରୀଷ୍ଟ ପ୍ରେମ ନମସ୍କାର ଦେବା, ସେ ବାକ୍ୟ ମଧ୍ୟ ବାକ୍ୟ ମଣିଷ ଠାରୁ ଆସିନାହିଁ, ବାକ୍ୟ ଈଶ୍ୱରଙ୍କ ଠାରୁ ଆସିଛି, ଆଉ ସେ ବାକ୍ୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା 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 ହାଲେଲୁୟା। ଆଉ ସେ କହନ୍ତି ଆଦ୍ୟରେ କ'ଣ ଥିଲେ? ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସତ କଥା, ଆମେ ଏବେର ପରିସ୍ଥିତିକୁ ଦେଖିଲେ ଆମକୁ ଲାଗିଥାଏ ବହୁତ ଡେଞ୍ଜରିୟସ୍ ପରିସ୍ଥିତି, ଏମିତି କେଉଁ କେଉଁ ଜାଗାରେ ପ୍ରାର୍ଥନା କରିବା ପାଇଁ ସୁଯୋଗ ମିଳିବ ନାହିଁ, ଭୟଙ୍କର ଗୋଟେ ଏମିତି ଦିନ ଆସିଗଲା। ଆଉ ଏ ଦିନଗୁଡ଼ିକରେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କଲାବେଳକୁ ସବୁ ଧରା ପଡ଼ିଯିବା, ସବୁ ଏମିତିକା ସମୟ ଆସିଗଲା। କିନ୍ତୁ ଆମେ ଆମ ଲାଇଫ୍ରେ ନିଜର ପର୍ସନାଲ୍ ଭାବରେ ଯଦି ଆମେ ତାଙ୍କର ୱର୍ସିପ୍ କରୁଥିବା ସବୁବେଳେ, ତାଙ୍କର ଆରାଧନା କରୁଥିବା ଯଦି ସବୁବେଳେ, ତାହେଲେ ନିଶ୍ଚୟ ସେ ପ୍ରଭୁ ଆମର ନିକଟବର୍ତ୍ତୀ ସେ ହେବେ। ହାଲେଲୁୟା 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 ହାଲେଲୁୟା। ସୈତାନ ଏବେ ଗୋଟେ ଜିନିଷ ଚାହୁଁଛି, କ'ଣ କି ମାନେ ପୁରା ନଷ୍ଟ କରିବା ପାଇଁ। କ'ଣ ପ୍ରଥମେ ଏବେ ଯେତିକି ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖିଥାଉ ହଉ, ବା କେଉଁ କେଉଁ ପରିବାରରେ ଦେଖିଥାଉ ହଉ, ବା କୌଣସି ଚର୍ଚ୍ଚ ଗୁଡ଼ିକ ଦେଖିଥାଉ, ପ୍ରଥମ ତାଙ୍କର ଟାର୍ଗେଟ୍ ହେଉଛି ବାଇବେଲ ଉପରେ। ହାଲେଲୁୟା ହାଲେଲୁୟା। ବାକ୍ୟ ହେଉଛି ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ, ଏହା କେବେ ମଧ୍ୟ ବିନଷ୍ଟ ହେବ ନାହିଁ, କେବେ ମଧ୍ୟ ଧ୍ୱଂସ ହେବ ନାହିଁ। ଏଇ ପୃଥିବୀ ଧ୍ୱଂସ ହେଇପାରେ, ଏ ପୃଥିବୀର ସବୁ ଧନ ସମ୍ପତ୍ତି ଗାଡ଼ି ଗୁଡ଼ା ସବୁ ନଷ୍ଟ ହେଇପାରେ, ଆଉ ଈଶ୍ୱରଙ୍କ ବାକ୍ୟ କେବେ ମଧ୍ୟ ନଷ୍ଟ ହେବ ନାହିଁ। ସେ ବାକ୍ୟକୁ କ'ଣ କରିଛି ସୈତାନ, ମାନେ ନଷ୍ଟ କରିବା ପାଇଁ ଏକ ତ ପ୍ରଧାନମନ୍ତ୍ରୀକୁ ବାଛୁଛି, ଏକ ତ ପାଷ୍ଟରମାନଙ୍କୁ ବି ବାଛୁଛି, ଏକ ତ ମାନେ ବଜରଙ୍ଗ RSS ମାନଙ୍କୁ ମଧ୍ୟ ବାଛିକି କାମ କରୁଛି, ମାନେ ସେ ବାକ୍ୟକୁ ନଷ୍ଟ କରିବା ପାଇଁ ଚାହୁଁଛି, କିନ୍ତୁ ବାକ୍ୟ କେବେ ନଷ୍ଟ ହେଇପାରିବ ନାହିଁ। ହାଲେଲୁୟା ହାଲେଲୁୟା। ବାକ୍ୟ କେବେ ନଷ୍ଟ ହେଇପାରେ ନାହିଁ, ସେ ଗୋଟିଏ କହିବା ମାତ୍ରକେ ଯଦି ଆକାଶ ପୃଥିବୀ ସୃଷ୍ଟି ହେଇପାରୁଛି, ଆଉ ସେ ବାକ୍ୟ କେବେ ନଷ୍ଟ ହେବ କି? ତାଙ୍କର କହିବା ମାତ୍ରକେ ଜଣେ ମୃତ ବ୍ୟକ୍ତି ଯଦି ଉଠିପାରୁଛି, ଆଉ ସେଇ ବାକ୍ୟ କେବେ ନଷ୍ଟ ହେଇପାରେ କି? କେବେ ହେବ ନାହିଁ। ଗୋଟେ ବାଇବେଲ କହେ ଗୋଟିଏ ବିନ୍ଦୁ ମଧ୍ୟ ତାଙ୍କର ନଷ୍ଟ ହେବ ନାହିଁ, ଗୋଟିଏ ବିନ୍ଦୁରେ ପ୍ରତ୍ୟେକ ଜାଗାରେ ଯୀଶୁଙ୍କ ରକ୍ତ ସେଠି ଠିଆ ହେଇଛି। ହାଲେଲୁୟା ହାଲେଲୁୟା। ଯୀଶୁଙ୍କ ରକ୍ତ ଠିଆ ହେଇଛି ପ୍ରତ୍ୟେକ ଜାଗାରେ, ସେଥିପାଇଁ ସୈତାନ ଚାହୁଁଥାଏ ଖାଲି ଏବେ ବୋଲି ନୁହେଁ, ମାନେ ଯୀଶୁ ଜନ୍ମ ହେବା ତା ପୂର୍ବରୁ ମଧ୍ୟ ବାକ୍ୟକୁ ସୈତାନ କ'ଣ କରୁଥିଲା, ନଷ୍ଟ କରିବା ପାଇଁ ସେ ଆରମ୍ଭ ଚଲେଇଥିଲା। ସେ ଯୀଶୁ ଜନ୍ମ ହେଲା ବେଳକୁ ମଧ୍ୟ ଚଲେଇଥିଲା ହିଁ, ମାନେ କ'ଣ, ଯୀଶୁ ଯେତେବେଳେ ଜନ୍ମ ହେଲେ ତା ପୂର୍ବରୁ ଯୀଶୁଙ୍କୁ ମାରିବା ପାଇଁ, ମାନେ ବାକ୍ୟଙ୍କୁ ମାରିବା ପାଇଁ ସେ ଗୋଟେ ବହୁତ ଚେଷ୍ଟା ଚଲେଇଥିଲା, ମାନେ କେତେ ଯୀଶୁଙ୍କ ପଛରେ ବହୁତ ଲାଗି ପଡ଼ିଥିଲା, ପିତରଙ୍କ ପଛରେ ମଧ୍ୟ ଲାଗିଥିଲା, କାହିଁକି ପିତର ବି କ'ଣ କହିଥିଲେ ଯୀଶୁଙ୍କୁ, କ'ଣ କହିଥିଲେ ଯୀଶୁଙ୍କୁ, ପିତର କ'ଣ କହିଥିଲେ ଯୀଶୁଙ୍କୁ, ପିତର ଗୋଟେ କଥା କହିଥିଲେ କ'ଣ, ପ୍ରଭୁ ମାନେ ଯେତେବେଳେ ଯୀଶୁ ମାନେ କୃଷକୁ ଯିବା ପୂର୍ବରୁ, ଆଉ ଯେତେବେଳେ ସେ ନିଜର ସିକ୍ରେଟ୍ କଥା ଯୀଶୁ ଯେତେବେଳେ ଶିଶୁମାନଙ୍କୁ ଜଣେଇଲେ, ଆଉ ଜଣେଇବା ସମୟରେ ପିତର ହାତ ଏମିତି ଧରିକି ତାକୁ ନେଇଗଲେ, କାହାକୁ, ଯୀଶୁଙ୍କୁ ନେଇଗଲେ ଗୋଟେ ଶୂନ୍ୟ ଜାଗାକୁ ନେଇକି କହିଲେ, ପ୍ରଭୁ ତୁମେ ଯାଅ ନାହିଁ, ଦୟାକରି କୃଷକୁ ତୁମେ ଯାଅ ନାହିଁ। ମାନେ ସୈତାନ ଚାହୁଁଛି ଯେ ବାକ୍ୟକୁ କ'ଣ କରେ, ନଷ୍ଟ କରିବା ପାଇଁ, ମାନେ ସେ ଯୀଶୁଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛି ସେଠି, କିନ୍ତୁ ଯୀଶୁ କ'ଣ ଉଦ୍ଧାର ନିଜେ ହେବା ପାଇଁ ଆସିଥିଲେ ନା ଆମକୁ ଉଦ୍ଧାର କରିବା ପାଇଁ ଆସିଥିଲେ, ଆମକୁ ଉଦ୍ଧାର କରିବା ପାଇଁ ଆସିଥିଲେ। ହାଲେଲୁୟା ହାଲେଲୁୟା। ସେ ସବୁବେଳେ ଚାହେଁ, କାହିଁକିନା ଈଶ୍ୱରଙ୍କର ବାକ୍ୟ ଗୋଟେ, ଏ ବାକ୍ୟ ଦ୍ୱାରା ଆମେ ପବିତ୍ରତା ଜୀବନଯାପନ, ସୈତାନ ଜାଣିଛି ବାକ୍ୟ ଦ୍ୱାରା ମାନେ ଈଶ୍ୱରଙ୍କ ଲୋକମାନେ, ଏଇ ପିଲାମାନେ, ଯୁବା ଯୁବତୀମାନେ ପବିତ୍ରତା ଜୀବନଯାପନ କରିପାରିବେ, ଏଇ ବାକ୍ୟ ହେଉଛି ଆତ୍ମିକ ଖାଦ୍ୟ, ସେ ଅଲରେଡ଼ି ଜାଣିଛି। ସେଥିପାଇଁ ଆମେ ଟିକେ ଦେଖିବା ମାଥିବ 4:4 ଟିକେ ଦେଖିବା। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ସେ ପ୍ରତ୍ୟେକ ବାକ୍ୟରୁ, କୋଉଠୁ ଆମେ ବଞ୍ଚିବା, ଆମେ
ଖାଇବା ଦ୍ୱାରା ଜିଲାପ ଖାଇଲେ ହୁଏତ ପେଟ ଫୁଲ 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 ହେଇଥାଏ, ଖାଦ୍ୟ ଖାଇଲେ ହୁଏତ ସବୁ ଆମେ ଏନର୍ଜି ପାଇଥାଉ, କିନ୍ତୁ ବାକ୍ୟ ଯଦି ଆମେ ୟାକୁ ଯେତେବେଳେ ଆମେ ଖାଉଥାଉ ଖାଇବାର ତ ଆମେ ତାକୁ ବ୍ୟବହାର କରିଥାଉ, ତାକୁ ଗୋଟେ ସବୁ ଜିନିଷ ମାଇଣ୍ଡରେ ସବୁବେଳେ ଚାଲୁଥାଏ, ଗୋଟେ ଶକ୍ତି ଆସିଥାଏ ଭିତରେ, ଗୋଟେ ଶକ୍ତି ଗୋଟେ ଆସିଥାଏ ନିର୍ଗତ ଆତ୍ମିକ ଶକ୍ତି ଗୋଟେ ସେଠି ବାହାରୁଥାଏ। ହାଲେଲୁୟା ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କ'ଣ କହିଲେ? ଯୀଶୁ ଉତ୍ତର ଦେଲେ, ଲେଖା ଅଛି। କାହାକୁ କହୁଛନ୍ତି ଲେଖା ଅଛି ବୋଲି? କାହାକୁ କହିଲେ ଲେଖା ଅଛି ବୋଲି? କିଏ କହୁଛି? ସୈତାନ ବି ବାଇବେଲରୁ କହୁଛି, କିନ୍ତୁ ଯୀଶୁ ବି କହୁଛନ୍ତି ଲେଖା ଅଛି। ଲେଖା ହେଉଛି ମନୁଷ୍ୟ କେବଳ ରଟିରେ ବଞ୍ଚିବ ନାହିଁ, କେତେଦିନ ବଞ୍ଚିବ ରଟିରେ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ସେ ବଞ୍ଚିବ। ହାଲେଲୁୟା ହାଲେଲୁୟା। ପ୍ରଥମତଃ ଆମେ ଜାଣିବା ନମ୍ବର ଏକ, ଏହା ଆମର ଗୋଟେ ଆତ୍ମିକ ଖାଦ୍ୟ। କ'ଣଟେ? ଏହା ଆମର ଗୋଟେ କ'ଣ? ଆତ୍ମିକ ଖାଦ୍ୟ। ଆମେ ଖାଇବା, ଏଇଟା ଖାଇବା ଦ୍ୱାରା ଆମେ କ'ଣ କରୁଛୁ? ଆମକୁ ଗୋଟେ ଏନର୍ଜି ଆସିଥାଏ, ଆମକୁ ଗୋଟେ ଶକ୍ତି ଆସିଥାଏ। କ'ଣ ଆସିଥାଏ? ଗୋଟେ ବହୁତ ମାନେ ଭୟଙ୍କର ଶକ୍ତି। ଏଇ ଶକ୍ତି ଯାହା ପାଖକୁ ଯାଇଥାଏ, ଭୂତ ଦେଖିଲେ ବି ତାକୁ ଜାଣିଦେବ, ସେ ଜାଣିଯିବ ଓ ୟାଙ୍କ ପାଖରେ ବାକ୍ୟ ଅଛି, ସେ ଦୌଡ଼ିକି ପଳେଇବ। ଯୀଶୁଙ୍କ ଠାରେ ସେ ବାକ୍ୟ ଥିଲା ବୋଲି ସୈତାନ କ'ଣ କଲା? ଛାଡ଼ିକି ପଳେଇଲା। ସେ ଯଦି ସେ ଯଦି ବାକ୍ୟ ଯଦି ତା ପାଖରେ ନଥାନ୍ତା, ତାକୁ ମଧ୍ୟ ଆଟାକ୍ କରିଥାନ୍ତା। ଆଟାକ୍ ତ କରିପାରୁନଥାଏ, କାରଣ ସେ ଈଶ୍ୱରଙ୍କର ପୁତ୍ର, ସେ ନିଜେ ହିଁ ବାକ୍ୟ ଥିଲେ। ସେ ଦେହବନ୍ତ ହେଇକି ଖାଲି ଆସିଥିଲେ, କିନ୍ତୁ ନିଜେ ହିଁ ସେ କ'ଣ ଥିଲେ? ବାକ୍ୟ ଥିଲେ। ହାଲେଲୁୟା ହାଲେଲୁୟା। ଏହା ଗୋଟେ କ'ଣ ଆମକୁ କହିଲା, ଶିକ୍ଷା ଦେଲା? ଆତ୍ମିକ ଖାଦ୍ୟ, ଆତ୍ମିକ ଖାଦ୍ୟ। କାରଣ ସୈତାନ ଯେତେବେଳେ ଆମକୁ ମଧ୍ୟ ଟେଷ୍ଟ କରିବା ପାଇଁ ଆସେ, ଆମକୁ ହୁଏତ ଜାଗତିକ ଜିନିଷ ଗୁଡ଼ା ଯେତେବେଳେ ଆମକୁ ଦେଖାଏ, ଆଉ ଦେଖେଇଲା ବେଳକୁ ଆମେ ଯଦି ବାକ୍ୟରେ ଯଦି ଥିବା, ଆଉ ସେତେବେଳେ ଦେଖି ଆସିବ, ସେ ମାନେ ଭଲରେ ଦେଖି ଆସିବ, ଦେଖିଲା ବେଳକୁ କ'ଣ ନା ଇଏ ବାକ୍ୟରେ ଅଛି, ୟାକୁ କରି ମାନେ ପାରି ହେବ ନାହିଁ କହିକି ସେ କ'ଣ ସାଇଡ଼୍ ହେଇକି ଧୀରେ ପଳେ। ଆମେ ବେଳେବେଳେ ଦେଖିଛୁ, ଗୋଟେ ଗୋଟେ ଜିନିଷ ଆମେ ଯେତେବେଳେ କିଣିବା ପାଇଁ ଯାଉଛୁ, ସେତେବେଳେ ବି ଯଦି ଆମେ ସବୁ ଯଦି ଗୋଟେ ସେଟ୍ କିଣୁଛୁ, ସେ ସେଟ୍ ଯଦି ଟିକେ ଯଦି କ'ଣ କଣା ଥିବ, ଆମେ କ'ଣ କରୁଛୁ? ଫେରସ୍ତ କରିଦେଉଛୁ, ନିଅ। ଯଦି କିଛି ଯଦି ଇଏ ନଥିବ, ନେଇକି ଯାଇଥିବା। ଏକ୍ଜାକ୍ଟଲି ସେମିତି ଆମର ଯଦି କଣା ଯଦି ଟିକେ ଅଛି, ମାନେ ବାକ୍ୟ ଯଦି ଟିକେ ଆମେ ଯଦି ଦୁର୍ବଳ ହେଇଯିବା, ସେ ଆସିଯିବ ସେଠି। ଆଜି ଟିକେ ମାନେ ଗ୍ୟାପ୍ ଅଛି, ମାନେ ସେ ଆସିଯିବ ଆମ ସହିତ, ପୁରା ଆଳାପ କରିବ, ଆମକୁ ପୁରା ଖରାପ ଜାଗାରେ ପକାଇଦେବ, ତାପରେ ସେ ଚାଲିଯିବ। ତାଙ୍କର କାମ ହେଉଛି ଖରାପ ଖରାପରେ ପକାଇବା, ଆଉ ଆମକୁ ନଷ୍ଟ କରିବା, ଆଉ ତାଙ୍କର କାମ। କାହାର କାମ? ଏଇଟା ସୈତାନର କାମ ହେଲା। ହାଲେଲୁୟା ହାଲେଲୁୟା। ଆଉ ଗୋଟେ ଆଇବ ଗୋଟେ କଥା କୁହନ୍ତି, ଆଇବ 23:12, ଆଉ ସେ ଗୋଟେ କଥା କୁହନ୍ତି, ଖାଦ୍ୟ ଅପେକ୍ଷା ମାନେ ବାକ୍ୟକୁ ସେ ପ୍ରଥମ ସ୍ଥାନ ଦେଉଛନ୍ତି, ସଞ୍ଚୟ କରୁଥିଲେ ସେ, ମାନେ ଖାଦ୍ୟକୁ ସେ ଦେଖୁନଥିଲେ, ମାନେ ସବୁ ପୃଥିବୀର ସବୁ ଜିନିଷ ଅପେକ୍ଷା, ସବୁ ଜିନିଷର ଅପେକ୍ଷା ସେ ପ୍ରଥମେ ମାନେ ବାକ୍ୟକୁ ଆହାର ଭାବରେ ଗ୍ରହଣ କରୁଥିଲେ। 23:12, ମୁଁ ତାହାଙ୍କୁ ଉଷ୍ଟାଦର ନିର୍ଗତ ଆଜ୍ଞାରୁ ବିମୁଖ ହୋଇ ନାହିଁ, ମୁଁ ଆପଣା ଆବଶ୍ୟକତାର ଅପେକ୍ଷା ଅଧିକ ତାହାର ମୁଖର ବାକ୍ୟ ସଞ୍ଚୟ କରି। ହାଲେଲୁୟା। ମାନେ ସେ କ'ଣ କରୁଛନ୍ତି? ସବୁ ଜିନିଷ, ଖାଇବା ପିଇବା ଧନ ସମ୍ପତ୍ତି ସବୁକୁ, ସବୁଠାରୁ ପ୍ରଥମ ସ୍ଥାନ କେଉଁଟା ଥିଲା? ଈଶ୍ୱରଙ୍କ ବାକ୍ୟ। ଆମର ଲାଇଫରେ ମଧ୍ୟ, ଆମ ଜୀବନରେ ମଧ୍ୟ ଯଦି ଈଶ୍ୱରଙ୍କ ବାକ୍ୟ ଯଦି ପ୍ରଥମେ ଯଦି ଅଛି, ତାହେଲେ ସବୁ ଜିନିଷ ମାନେ ହଜିଯାଇଥିବା ଜିନିଷ ସବୁ ଆମକୁ ଫେରି ଆସେ। ହାଲେଲୁୟା ହାଲେଲୁୟା। ଆମେ ସେ ଆଇବଙ୍କ ବିଷୟରେ ମଧ୍ୟ ଦେଖିପାରୁଛୁ, ତାର ସବୁ ସରିଗଲା, ତା କିଛି ନଥିଲା, କେବଳ ନିଜେ ଖାଲି ଟିକେ ପୁରା ପତଳା ହେଇକି ଥିଲା ବେଳେ ଥିଲେ, କିନ୍ତୁ ବାକ୍ୟରେ ସେ ଷ୍ଟ୍ରଙ୍ଗ ଥିଲେ। ତାଙ୍କର ନା ଧନ ଥିଲା, ସମ୍ପତ୍ତି ସବୁ ଯେତିକି ଥିଲା ସବୁ ସରିଗଲା। ତା ପିଲା ଛୁଆ ମରିଗଲେ, ତାର ସ୍ତ୍ରୀ ବି ମରିଗଲେ, ତା ସ୍ତ୍ରୀ ବି ଶେଷରେ କହୁଥିଲା, କ'ଣ ତୁ ଈଶ୍ୱର ଈଶ୍ୱର ହେଉଛୁ, କ'ଣ ଈଶ୍ୱର ଈଶ୍ୱର ହେଉଛି, ତୋ ପାଖରେ କ'ଣ ଅଛି ଯେ କେଉଁ ଈଶ୍ୱର କେତେ, ମାନେ ଏତେ ଜିନିଷ ନଷ୍ଟ ହେଇଗଲା, ମାନେ ତୁ ଅସ୍ୱୀକାର କରିଦେ। କିନ୍ତୁ ସେ ଆଇବ କରେ, ତଥାପି ସେ ଅସ୍ୱୀକାର କଲେ ନାହିଁ। ଯେତେବେଳେ ମାନେ ପ୍ରଭୁ ଗୋଟେ ଦେଖିବେ ସିଚୁଏସନ୍କୁ, ସୈତାନକୁ ଯେତେବେଳେ ଆଲର୍ଟ କରିବେ, ଆଉ ସେତେବେଳେ ଆମର ସମ୍ପୂର୍ଣ୍ଣ ସବୁ ଜିନିଷ ଗୁଡ଼ାକ ଆମେ ବର୍ବାଦ ହେଲାବେଳେ, ମାନେ ପୁରା ବର୍ବାଦ ହେଲାବେଳେ ଯାଉଥିବା, ପୁରା ହୀନସ୍ତ ହେଇକି ଯାଉଥିବା, ସେତେବେଳେ ଲୋକ କହିବେ ଆମକୁ, ଏ ତୁ ସେଇ ଈଶ୍ୱରଙ୍କୁ ମାନୁଛୁ ପରା, କିଛି ଗୋଟେ କାମରେ ଆସୁନି, ତାକୁ ଛାଡ଼ିଦେ ବୋଲି କହିବେ। ଏଇଟା କିଏ ଶିଖାଉଛି? ସୈତାନ ଶିଖେଇବ। କିନ୍ତୁ ଆଇବ ସେ ସମୟରେ ଗୋଟେ କ'ଣ ସ୍ଥିରତା ଭାବରେ ଥିଲେ, ନାଇଁ ମୁଁ ମଲେ ବି ବଞ୍ଚିଲେ ବି ମୁଁ କାହାର ପ୍ରଶଂସା କରିବି? ସଦା ପ୍ରଭୁଙ୍କର ମୁଁ ପ୍ରଶଂସା କରିବି, ମୁଁ ତାଙ୍କୁ କେବେ ମଧ୍ୟ ଛାଡ଼ିବି ନା। ଏଇ କଥାକୁ ସେ ମାନେ ଗୋଟେ ସ୍ଥିର ଭାବ ରଖିଥିଲେ। ଆଉ ଯେତେବେଳେ ପରମେଶ୍ୱର ଦେଖୁଛନ୍ତି ଯେ ତାଙ୍କୁ ସେ ଇରାକ ଦେଶର
আইব কোটর লোক ইরাক ইরাক বলে সেই দেশ সেই দেশর থিলে পরমেশ্বর যেত মানে ধার্মিক ব্যক্তি কি থিলে বলে নিরীক্ষণ কলা বেড়ে জন ইরাক দেশের বাহির ইরাক দেশের জন অনেক তাঙ্ক নাম আইব আউ সে সে এত ভয় মানে ভয় করলে দিন রাতে মানে ভোর সকালে সকালে উঠি উঠিকা তাঙ্ক পিলা মানুষ সমস্ত বসাও লে বসাই কি কোণ করলে প্রেয়ার করলে আপ্তাহ থরে লাগে সে গোটে সে পিলা মানুষ বলি দেলে এবে বলি আমি যীশু খ্রিস্ট হালেলুয়া হালেলুয়া যেতবে সে তাঁর সমস্ত মরিগলে সবু জিনিস শেষ হলা পরে যেত দেখলে ইয়ে বহুত সহিগলা আর সে আশ্বাস রচি বলে পরমেশ্বর দেখলে শৈতান যে জিনিস কাম করলে সবু সবু জিনিস শৈতান সে তোর দিলে কেড়া তু মানে মানে তু বাহার যা এটু আইবং ঠার তু বাহারি যা যেত বাহারি গলা সবু জিনিস শৈতান যেত বাহারি গলা আউ যাহা তা পাখে লা তা ডবল আশীর্বাদ হালেলুয়া হালেলুয়া কাহা পাখ আসলা আইবঙ্ পাখকে সবু জিনিস দৌড়িকি আসলা এটা কাহা দ্বারা সম্ভব হচ্ছে ঈশ্বর দ্বারা তা পাখে গোটে জিনিস লা বাক্য কোণ লা বাক্য এটা হচ্ছে ভয়ঙ্কর জিনিস বা কি দুইটা শব্দ কিন্তু এই দুইটা শব্দের শৈতান বি দৌড়িকি পড়ায় রোগ বি সুস্থ হয়ে থাকে আউ মৃত ব্যক্তি বি উঠি থাকে হালেলুয়া হালেলুয়া এই বাক্য ভয়ঙ্কর বাক্য কো বাক্য ভয়ঙ্কর বাক্য আ গোটে জিনিস দেখিবা আমি আউ বাক্য আমাকে কোণ করে থাকে গীত সহিতা 107:20 তাঙ্কর বাক্য কোণ আমি টিকে দেখিবা কোন বাক্য পঠাই সেমানকু সুস্থ করন্তি পুনি বিনাশর সেমানকু উদ্ধার করন্তি দেখে বাক্যকু পঠাই যে ব্যবহার করিবে সে কোণ করিবে সে বাক্যকে পঠাইকি সে মানে সুস্থতা করবে আউ আ গোটে জিনিস কোণ লেখা যে বিনাশ বিনাশ গড়ে এটা সাধারণ শব্দ নয় বিনাশ কলে বাপা আহান্তি মানে না সে মরিগলে কে সেমতিকা জাগার যদি উদ্ধার করুছি মানে এটা কি হালেলুয়া হালেলুয়া মানে বিনাশর সে উদ্ধার করিপার কি প্রথম বাক্য হি আমাকে উদ্ধার করিব আউ থরে পড়ে সে আপনা বাক্য পঠাই সেমানকু সুস্থ করন্তি পুনি বিনাশর সেমানকু উদ্ধার করন্তি হ্যাঁ বিনাশর সে আমাকে কোন উদ্ধার করন্তি মানে বিনাশ যুড়া হেবা আমি যেতলে বিনাশ পাক যাওছু মানে বিনাশ পাক মানে অবিনাশ বিনাশ বিনাশ আলোক যেতলে যাওছু পুরো শেষ আড়ক যেতলে যাওছু তো সেতলে সে আমাকে কোন তার বাক্যর রজুরে পুরা টানু সঙ্গে তাঙ্ক নিকট হালেলুয়া হালেলুয়া তাঙ্কর বাক্যর রজুরে সে পুরা আমাকে কোন বাক্য নিকটক সে টানি কাণছু তু আস যু কুয়াড়ে তু যু কুয়াড়ে আস কেন বাইবল কে মানে আমি দুষ্ট হলে সে আমি রক্ত দিয়ে আমি সাবাড় করেছেন হালেলুয়া হালেলুয়া তাঁর বাক্যরে তাঁর রক্ত দ্বারা সে আমি কোণ করেছেন পুরা পরিষ্কার করেছেন পুরা আউ আউ কোণ করেছেন কিছেন শৈতান হাতর আমি কোণ কলে সে কিলে সে কুচি তুমর পুয় তুমর ঝিও বলে সে কুচি হালেলুয়া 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 আউ এবে বি আমি কেতে জনক আমি কেতে লোক পরিবর্তন হচ্ছেন সেমানকু দেখিলে পচারলে তদে কে পরিবর্তন হলা বলে যীশু পরিবর্তন কলে কেমতি পরিবর্তন কলে না এটা সে আমাকে দেখা দেলে স্বপ্নরে নহলে তাঁকর জীবনরে কোণ কিছু গোটে ঘটনা ঘটিলা তাঁকর সমাধান হয়ে গলা প্রার্থনা দ্বারা কেতে নহলে তো সুস্থতা পাইগলে আমি জাঁপারছু যে যীশু অছন্তি হালেলুয়া যীশু জীবিত সেতিপাই বলে আমি মধ্যে জীবিত হালেলুয়া যীশু জীবিত সেতিপাই জনে সুস্থতা হয়ে পারুছি জনে মৃত মধ্যে উঠি পারুছি জনে কেতে মানে কেতে বয়স্ক লোক হলে মধ্যে চালি পারুনথিবা লোক মধ্যে সে চালি পারুছি কাহা দ্বারা এটা কারণ যীশু জনে কে জীবিত সে জীবিত না মৃত সে জীবিত সে জীবিত তেণু করে আমি মধ্যে জীবিত আর গোটে গীত সংহিতা 119:99 মোর সমস্ত গুরু অপেক্ষা মো বুদ্ধি অধিক কারণ তুমর প্রমাণ বাক্য সবু মোর ধ্যান দেখে তাঙ্কর কোণ আউ থরে পড়ে মোর সমস্ত গুরু অপেক্ষা মো বুদ্ধি অধিক কারণ তুমর প্রমাণ বাক্য সবু মোর ধ্যান তার তলকু ମୁଁ ପ୍ରାଚୀନ ମାନଙ୍କ ଅପେକ୍ଷା ଅଧିକ ବୁଝେ ଯେଣୁ ମୁଁ ତୁମର ବିଧାନ ସବୁ ପାଳନ କରିଅଛି ମୁଁ ଯେପରି ତୁମର ବାକ୍ୟ ପାଳନ କରିବି ଏଥିପାଇଁ ପ୍ରତ୍ୟେକ କୁପଥରୁ ମୁଁ ଆପଣା ପାଦ ଅଟକାଇ ରଖିଅଛି ହାଲେଲୁୟା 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 ଆମକୁ ଏଇଟା ଗୋଟେ କ'ଣ ଦେଖାଉଛି ଗୋଟେ ଜ୍ଞାନ ଦେଖାଉଛି ମାନେ ବୁଦ୍ଧି ଆମକୁ ବାକ୍ୟ କ'ଣ ଦେବ ଆମେ ପାଠ ପଢ଼ିଲେ ହୁଏତ କିଛି ଜିନିଷରେ ଆମେ ଶିଖିଦେବୁ କିନ୍ତୁ ପ୍ରକୃତରେ ବୁଦ୍ଧିଟା ଆସିଯାଏ କୁଆଡ଼ୁ উপরর আসছে মানে ঈশ্বরকর বাক্যর বুদ্ধি আমি আসে আমি হয়ে তো পাঠ পড়া দুইটা জিনিস আছে নলেজ আর গোটে উইসডম নলেজ খালি জ্ঞান মানে উইসডম কলে মানে তার গভীর জিনিসকে সে কোণ সে মানে ভিতর খোলা খোলি মানে সে বাহার করে দেবে সে বুদ্ধি যাহার থাকবে সে বুদ্ধি হচ্ছে কোটর আসবে
ଈଶ୍ୱରଙ୍କର ବାକ୍ୟରୁ ସେଇଟା ଆସିଥାଏ। ହାଲେଲୁୟା, ଆମକୁ ଏଇଟା ଦେଇଥାଏ ଆଉ ସୁସ୍ଥତା ଦେଇପାରୁଛେ। ଆମେ କାହିଁକି ଆଉ ବାଇବେଲ ପଢ଼ିବା ଛାଡ଼ିବୁ? ଏତେ ଜିନିଷ ମିଳିଲା ପରେ ବି ଯଦି ସୈତାନ କ'ଣ କରେ, ମାନେ ଏମାନେ ଏଥିପାଇଁ ଡେଭଲପ୍ ହେଉଛନ୍ତି। କେଉଁ ଜିନିଷ? ବାକ୍ୟରେ ଜ୍ଞାନ ଅଛି, ବାକ୍ୟରେ ସୁସ୍ଥତା ଅଛି, ବାକ୍ୟରେ ପବିତ୍ରତା ଜୀବନ କାଟିବାର ଅଛି, କାରଣ ବାକ୍ୟରେ ସତ୍ୟ ଅଛି। କାରଣ ଜହନ 17:17 କହୁଛି କ'ଣ, ବାକ୍ୟ ଦ୍ୱାରା କ'ଣ ହେଉଛି ଟିକେ ବାହାର କରିବା। ଜହନ 17:17 ଦ୍ୱାରା ସେମାନେ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ, ତୁମେ ମୋତେ ଯେପରି ଜଗତକୁ ପ୍ରେରଣ କରିଅଛ ମୁଁ ମଧ୍ୟ ସେମାନଙ୍କୁ ସେହିପରି ଜଗତକୁ ପ୍ରେରଣ କରିଅଛି। ହଁ, ଟିକେ ଆମେ କ'ଣ, ବାକ୍ୟ କିଏ? ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର। ଦେଖ, ସତ୍ୟ ଦ୍ୱାରା ଆମକୁ କ'ଣ କରିଥାଏ, ସେ ପବିତ୍ର କରିବ। କିଏ କରିବ? ମାନେ ଈଶ୍ୱରଙ୍କର ବାକ୍ୟ ଆମେ ଯେତେବେଳେ ପଢ଼ିଥାଉ ଆମର ପାପ ସବୁ ଦେଖାଯାଉଛି, ପୁରା ଦର୍ପଣରେ ଦେଖିଲା ବେଳେ ଆମକୁ ଦେଖାଯାଉଛି, ନାଇଁ ସେ ଏଇ ଜିନିଷ ଭୁଲ କଲି, ଏଇ ଜିନିଷ ଭୁଲ କଲି। ଏଇଟା କୌଣସି ପୁସ୍ତକ ପୃଥିବୀର କେଉଁ ପୁସ୍ତକ ବି କହିବ ନାହିଁ, କେବଳ ବାକ୍ୟ ହିଁ ଆମର ଭୁଲକୁ ଦେଖାଇଦେବ, ସରି ଏଠି ମୁଁ ଭୁଲ କରିଦେଉଛି, ପ୍ରଭୁ କ୍ଷମା କର। ଆମେ ସେତେବେଳେ ଯେତେବେଳେ ଆଣ୍ଠୁ ପତି ଆମେ କ'ଣ କରୁଛୁ, କ୍ଷମା ମାଗିଦେଉଛୁ, ମାନେ ଆମେ ପରିଷ୍କାର ସେଠି ହେଇଯାଉଛୁ। ଆମେ ନିଜକୁ ନିଜେ ଆମେ କ'ଣ କରୁଛୁ, ଆମେ ପରିଷ୍କାର କରୁଛୁ ବାକ୍ୟ ଦ୍ୱାରା। ଆଉ ସେ ଜଣେ ପଚାରିଲେ, ଆଜ୍ଞା ମୁଁ ବାକ୍ୟକୁ କେମିତି ମନେ ରଖିବି? ସେ କହିଲା, ବାକ୍ୟ କେମିତି, ଏଡ଼େ ବଡ଼ ବାକ୍ୟଟା ମୁଁ କେମିତି କେଉଁଠି ମନେ ରଖିବି କହିଲା, କେଉଁଠି ରଖିବି କହିଲା। ସେ କହିଲା, ନାଇଁ ଏଇଟା ବାକ୍ୟକୁ ତୁ ମନେ ରଖିବୁ ମାନେ ରଖିବୁ ମାନେ କେଉଁଠି ରଖିବୁ, ଏଇ ରଖିବି ଏଇଠି ତ ରହିବନି ନା, ରହିବ ତାର ଅର୍ଥ ତୁମେ ୟାକୁ ପଢ଼ିବ, ଜାଣିବ, ନିଜର ଭୁଲକୁ ଅନୁତାପରେ କ'ଣ ସ୍ୱୀକାର ଯୀଶୁଙ୍କ ଠାରେ କରିବ, କିନ୍ତୁ ସେ ବାକ୍ୟ ଅନୁସାରେ ତୁମର ଲାଇଫ୍ ଷ୍ଟାଇଲ୍କୁ ତୁମେ ଚେଞ୍ଜ କରିବ, ଯୀଶୁଙ୍କର ଅନୁସରଣ ତୁମେ କରିବାକୁ ପଡ଼ିବ। ହାଲେଲୁୟା। ସେମିତି କଲେ ଯାଇକି ତୁମେ କ'ଣ କରିବ, ତୁମେ ନିଜେ କ'ଣ ସାବଧାନ ହେଇକି ସବୁବେଳେ କ'ଣ ଆମକୁ ଚାଲିବାକୁ ପଡ଼ିବ। ହାଲେଲୁୟା। ତାଙ୍କର ବାକ୍ୟ ରୂପାତୁଲ୍ୟ, କହୁଥିଲ ରୂପାତୁଲ୍ୟ ଅଟେ, କାରଣ ଏଇଟା କେତେଥର ପରିଷ୍କାର, ମାନେ କେତେଥର ସବୁ ଜିନିଷ ଟେଷ୍ଟ କରାଇନଥାଏ, କିନ୍ତୁ ବାକ୍ୟକୁ ଟେଷ୍ଟ କରାଇଛି। କ'ଣ କରାଇଛି? ଏଇଟା ଟେଷ୍ଟ କରାଇଛି, ପରିଷ୍କାର କରାଇଛି। ଆମେ ଦେଖିବା ଗୀତ 12:6 ଗୋଟେ ଦେଖିବା, ତାଙ୍କର ବାକ୍ୟ ପୁରା ପରିଷ୍କାର କରାଇଛି, କେତେ 7 ଥର ପରିଷ୍କୃତ ରୂପାତୁଲ୍ୟ ବୋଲି ବାଇବେଲ କୁହେ। ସଦାପ୍ରଭୁଙ୍କ ବାକ୍ୟ ସବୁ ନିର୍ମଳ ବାକ୍ୟ, ତାହାର ମୃତ୍ତିକାର ଓଲାଇରେ ପରିକ୍ଷିତ 7 ଥର ପରିଷ୍କୃତ ରୂପାତୁଲ୍ୟ। ତାଙ୍କର ମାନେ ଏଇ ବାକ୍ୟ ମାନେ ପରିଷ୍କାର, ଏଠି ଆଉ ଏଠି କିଛି ପାପ ନାହିଁ। ଏଠି କ'ଣ ଅଛି? ଏଠି କିଛି ପାପ ନାହିଁ, ଏଠି ପାପ ଅଛି ବୋଲି ଲେଖା ହେଇଛି ନାହିଁ, ପରିଷ୍କୃତ। ମାନେ କେତେଥର ସଦାପ୍ରଭୁଙ୍କ ବାକ୍ୟ ସବୁ ନିର୍ମଳ ବାକ୍ୟ, ମାନେ ନିର୍ମଳ କହିଲେ କିଛି ନଥିବ, ସେଠି ଅଳିଆ ହେବ କିଛି ନଥିବ। ତାହା ମୃତ୍ତିକାର ଉନ୍ମାଇରେ ପରୀକ୍ଷିତ 7 ଥର ପରିଷ୍କୃତ ରୂପାତୁଲ୍ୟ। ଏଇ ସେଥିପାଇଁ ମାନେ ସୈତାନ ଚାହେଁ ଏଇ ବାକ୍ୟକୁ ଡିଷ୍ଟ୍ରୟ କରିବା ପାଇଁ। ସେ ସୈତାନ ଚାହୁଁଛି କ'ଣ, ପ୍ରଥମେ ଯେଉଁଠି ହେଲେ ବି ବାଇବେଲଟା ଯେତେ ମାନେ ଯେଉଁଠି ଡିଷ୍ଟ୍ରିବ୍ୟୁଟ୍ ହେଉଥିବ ସବୁଠାରେ ଏଇଟା ପ୍ରଥମେ ପୋଡ଼ା ହେଉଥିବ, ପୋଡ଼ା ପରେ ବାଡ଼ାବାଡ଼ି କଥା, ପ୍ରଥମେ ଏଇଟା ପୋଡ଼ାପୋଡ଼ି ହେଉଥିବ, କାରଣ ଏଇଟା ପ୍ରଥମେ ସେ ନଷ୍ଟ କରୁଛି। ହାତ ଲିଖିତ ବାକ୍ୟକୁ ନଷ୍ଟ କଲେ କରିପାରିବ, କିନ୍ତୁ ଯେଉଁଟା ସ୍ୱର୍ଗରୁ ଆସିଛି ବିନ୍ଦୁ ତାର କହିବା ଏଇଟା କେବେ ନଷ୍ଟ କରିପାରିବ ନାହିଁ, ଈଶ୍ୱରଙ୍କ ବାକ୍ୟ ସେ ନଷ୍ଟ କରିପାରିବ ନାହିଁ। ହାଲେଲୁୟା, ହାଲେଲୁୟା। ମାନେ ଏତେ ଶକ୍ତିଯୁକ୍ତ ବାକ୍ୟ ଅଛି ବୋଲି ସୈତାନ ଲାଗି ପଡ଼ିଛି କାହା ପଛରେ, ଯୀଶୁଙ୍କ ପଛରେ ଲାଗିଛି, ଏବେ ଆମ ପଛରେ ଲାଗିଛି। କେମିତି ଇଏ ବାକ୍ୟରେ ଦୁର୍ବଳ ହେବ, ମୁଁ ତାକୁ କେମିତି ଆଟାକ୍ କରିବି, କେମିତି ମୁଁ ଟିକେ ସୁଯୋଗ ପାଇବି, ସେଥିପାଇଁ କ'ଣ ତୁମେ ଜାଗି ରହି କ'ଣ କରିବ, ପ୍ରାର୍ଥନା କରିବ ଦିନ ରାତି। ଆମର ଖାଲି ଆମେ ଆଣ୍ଠୁ ପତେଇକି ନୁହେଁ, ଆମ ଚାଲିଲା ବେଳକୁ ମଧ୍ୟ ଆମେ କ'ଣ ଆମର ମାଇଣ୍ଡରେ ସ୍ମରଣରେ ଆସିବା ଦରକାର ଯେ ପ୍ରଭୁ ଅଛନ୍ତି। ଆମେ କାମ କଲା ବେଳକୁ ମଧ୍ୟ ଆମର ମାଇଣ୍ଡରେ ଚାଲିବା ଦରକାର ଯୀଶୁ, ଆମର ପଇସା ଗଣିଲା ବେଳକୁ ମଧ୍ୟ ଯୀଶୁ ଦରକାର, ହାଲେଲୁୟା, ଖାଇବା ସମୟରେ ମଧ୍ୟ ଯୀଶୁ ଦରକାର, ଚାଲିଲା ବେଳେ ମଧ୍ୟ ଯୀଶୁ ଦରକାର, ଗାଡ଼ି ଚଲେଇଲା ବେଳେ ମଧ୍ୟ ଯୀଶୁ ଦରକାର, ହାଲେଲୁୟା, ହାଲେଲୁୟା। ମାନେ ଯୀଶୁ ଯେଉଁଠି ଅଛନ୍ତି ସେ ଆମେ ସେଠି କ'ଣ ବିଜୟୀ ହେଇଥାଉ, ପଣେଇଥାଉ, ବିଜୟ ଲାଭ କରିଥାଉ। ଯୀଶୁ ଯଦି ନାହାନ୍ତି ତ ଆଉ କିଛି ନାହିଁ, ଆମେ କହୁଛୁ ଗୋଟେ ୱିଦାଉଟ୍ ଜିଜେସ୍ ୱି ଆର୍ ନଥିଙ୍ଗ, ୱିଦିନ୍ ଜିଜେସ୍ ୱି ଆର୍ ସମଥିଙ୍ଗ ହେଲା, ୱିଦାଉଟ୍ ଜିଜେସ୍ ୱି ଆର୍ ଜିରୋ, ୱିଦିନ୍ ଜିଜେସ୍ ୱି ଆର୍ ହିରୋ। ଯୀଶୁ ଯଦି ଯେତେବେଳେ ଆମ ସହିତ ଅଛନ୍ତି ଆମେ ସେତେବେଳେ ହିରୋ, ଯୀଶୁ ଯଦି ନାହାନ୍ତି ଆମେ ଜିରୋ। ଆମେ ଗୀତ ଗାଉଛୁ, ଜିଜେସ୍ ପାୱାର୍ ସୁପର୍ ପାୱାର୍, ଜିଜେସ୍ ପାୱାର୍ ସୁପର୍ ପାୱାର୍, ସୁପର୍ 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 ପାୱାର୍, ସୁପର୍ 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 ପାୱାର୍, ସୈତାନ ପାୱାର୍ ଜିରୋ ପାୱାର୍, ସୈତାନ ପାୱାର୍ ଜିରୋ ପାୱାର୍, ପାୱାର୍ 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 ଜିରୋ ପାୱାର୍, ପାୱାର୍ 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 ଜିରୋ ପାୱାର୍,
ହାଲେଲୁୟା ହାଲେଲୁୟା ସୈତାନର ପାୱାର କ'ଣ ଅଛି ଜିରୋରେ ଅଛି ସେ ଲାଷ୍ଟରେ ଅଛି କୋଡ଼ି ଲାଷ୍ଟରେ ଥାଇକି ତଥାପି ସେ ଗୋଇଠା ମାରୁଛି ଏକ କେଲେ ଯିବି ଦୁଇ କେଲେ ଯିବି ବୋଲି ସେ ପୁରା ଦଶକୁ ପହଞ୍ଚି ଆସୁଛି ସେ କିନ୍ତୁ ଆମେ ଯଦି ସେମିତି ବାକ୍ୟରେ ଯଦି ଜୀବନ କାଟିବ ନିଶ୍ଚୟ ସେ ମାନେ କିଛି କରିପାରିବ ନା ଯଦି ଆମେ ସେ ସବୁବେଳେ ସତ କଥା ବାକ୍ୟରେ ଯଦି ଆମେ ଆଳପ କରିବା କେବେ ମଧ୍ୟ ସେ ଆଟାକ୍ କରିପାରିବ ନାହିଁ କେବେ ମଧ୍ୟ ଆଟାକ୍ କରିପାରିବ ନାହିଁ ଆଉ ଗୋଟେ ଜିନିଷ ଦେଖିବା ଆମେ ଏପିସିଓ ପୁସ୍ତକ 6:17 ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର ଈଶ୍ୱରଙ୍କର ବାକ୍ୟ କ'ଣ ସେଟା ଖଡ଼ଗ ଖଣ୍ଡା ଏଟା ତାପରେ ଆଉ ଥରେ ପଢେ ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର ଦେଖେ ପରିଧାନ କର ଅର୍ଥ କ'ଣ ଆମେ ଡ୍ରେସ୍ ପିନ୍ଧୁଛୁ କିନ୍ତୁ ବାକ୍ୟକୁ ଆମେ କେମିତି ପିନ୍ଧିବା କେମିତି ଗୋଟେ କେମିତି ପିନ୍ଧିବ ଏଇଟା ଏଇଟା ଡ୍ରେସ୍ ତ ନାହିଁ କେମିତି ପିନ୍ଧିବା ମନେ ରଖିବା ଜଣେ ଆମକୁ ଦେଖିଲେ ଇଏ ଖ୍ରୀଷ୍ଟିଆନ ଇଏ ଯୀଶୁଙ୍କୁ ଜାଣିଛୁ ବୋଲି ସେ ମାନେ ଜଣେ ଦେଖିଲେ ଆମକୁ ଜାଣିବା ଦରକାର ନାହିଁ ଆମର ଆଚାର ବ୍ୟବହାର ଯୀଶୁଙ୍କର ଅଛି ଚାଲିଚଳନ ଯେତିକି ତାଙ୍କର ଅଛି ନମ୍ରତା ମାନେ ଗୁଣ ଗୁଡ଼ିକ 9 ଫଳ କ'ଣ ଅଛି ହଁ ଆତ୍ମିକ ଫଳ ଗୁଡ଼ିକ ଏଇ ପ୍ରେମ ଗୁଡ଼ିକ ଯେତେବେଳେ 9 ଫଳ ଯେତେବେଳେ ରହିଯିବ ଆଉ ସେତେବେଳେ ଆଉ ଏଇଟା ଗୋଟେ ଖଣ୍ଡା ସଦୃଶ କାମ କରିବ ଯେଉଁ ଜାଗାରେ ଖରାପ ଚାଲୁଥିବ ସେଇଠି ମାନେ ସେଇ ଜାଗାରେ ପଶିଗଲୁ ମାନେ ସବୁ ଜିନିଷ ଠିକ୍ଠାକ୍ ହେଇଯିବ ସବୁ ଜିନିଷ ଗୁଡ଼ିକ ଭୁଲ ଭାଲ ହେବା ଜିନିଷକୁ ମଧ୍ୟ କ'ଣ ପୁରା ସଜାଡ଼ ହେଇଥାଏ କେଉଁ ଦ୍ୱାରା ହେଇଥାଏ ଏଇଟା ବାକ୍ୟଙ୍କ ଦ୍ୱାରା ହେଇଥାଏ ହାଲେଲୁୟା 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 ମୁଁ ଗୋଟେ ଉଦାହରଣ ଦେବି ଆମେ ମୁଁ ଆମର ସ୍କୁଲ ଆମ ହଷ୍ଟେଲରେ ଯେତେବେଳେ ସେ ଜାଗାରେ ଜଣେ ତାଙ୍କର ସେ ପରିବାର ଭଲ ଥିଲା ଗୋଟେ ସେ ପୁଅଟା ବାଇବେଲ ଜମା ପଢ଼େ ନାହିଁ ଆଉ ତାର ବାପା ଗୋଟେ କଥା କୁହେ ପୁଅରେ ତୁ ସବୁବେଳେ ବାଇବେଲ ପଢ଼େ ସବୁବେଳେ ବାଇବେଲ ପଢ଼େ ଆଉ ସେ କହିଲା ବାପା ସବୁବେଳେ ମୋତେ ପଇସା ଦିଅ ପଇସା ଦିଅ ପଇସା ଦିଅ ଖାନା ସେ କହିଲା ନାହିଁ ତୁ ଆଉ ବାଇବେଲ ପଢ଼ିଲେ ପଇସା ପାଇବୁ ବାଇବେଲ ପଢ଼ିଲେ ତୁ ପଇସା ପାଇବୁ କହିଲେ ବାଇବେଲ ପଢ଼ିଲା ମୁଁ ପଇସା କେମିତି ପାଇବି ସେ ତାପରେ କହିଲେ ଦିନେ ପଢ଼ିଲା କାହିଁ ବାପା ମୋତେ ପଇସା ମିଳିଲାନି ବାଇବେଲ ପଢ଼ୁଛି କିନ୍ତୁ ସେ କହୁଛି ମୋତେ ପଇସା ମିଳୁନାହିଁ ତାର ବାପା କହିଲେ ନାହିଁ ବାପା ବାଇବେଲ ପଢ଼େ ବାଇବେଲ ପଢ଼ିଲେ ତୁ ପଇସା ପାଇବୁ ତ ପ୍ରାର୍ଥନା କରି ଈଶ୍ୱର ତୋତେ ଯୋଗେଇବେ ସବୁ ଜିନିଷ ସେ ତାର ବାପା ଦିନେ ଆଉ ସେମିତି କହିଲେ ସେ କହିଲା ନାହିଁ ବାପା ମୋ ପାଖରେ ବାଇବେଲ ନାହିଁ କହିଥିଲା ସେ ବାଇବେଲ ନାହିଁ କହିବାରୁ ସେ ତାର ବାପା କ'ଣ କଲା ସେ ବାଇବେଲ ତାକୁ ଦେଲା ସେ ଦେଲା ସେ ଗୋଟେ କିଣିକି ନୂଆ ବାଇବେଲ ଦେଲା ଦେଲା ପରେ ଆଉ ତାର ବାପା ଗୋଟେ ଟେଷ୍ଟ କଲା କ'ଣ କଲା ପୁଅଟା ସତରେ ପଢ଼ୁଛି ନା ମାନେ ପଢ଼ୁ ନାହିଁ ସେ ପ୍ରତ୍ୟେକ ପେଜ୍ରେ ମାନେ ପ୍ରତ୍ୟେକ ପୁସ୍ତକରେ 1000 ଲେଖି ଥୋଇଲା ଆମର କେତେଟା ପୁସ୍ତକ 66 1000 ଲେଖି ଯଦି ରଖିବା ଯଦି କେତେ କେତେ ଟଙ୍କା ହବ 66 ହବ 66,000 ଦେଖେ ତାର ତାର ବାପା ତା ପୁଅକୁ ବାଇବେଲ ଘୋଡ଼େଇକି ଦେଇଗଲା ଦେଲା ପରେ ଆଉ ସେ ନେଇଗଲା ହଷ୍ଟେଲକୁ କହିଲା ହଁ ବାପା ପଢ଼ିବି ସେ ଯିବା ପାଇଁ ଖାଲି 500-600 ଦେଲା ତୁ ବାଇବେଲ ପଢ଼ିଲେ ପଇସା ପାଇବୁ ହେଲା ତୁ ବାକ୍ୟ ପଢ଼ିଲେ କ'ଣ ପାଇବୁ ତୁ ପଇସା ପାଇବୁ ସେ କହିଲା ହଉ ଠିକ୍ ଅଛି ତାପରେ ଏମିତି ହେଇକି ସେ ଆଉ ତାକୁ ଅଳସୁଆ ପ୍ରଥମ ଜିନିଷ ତାକୁ ନେଗ୍ଲେକ୍ଟ କରୁଥିଲା କ'ଣ ଅଳସୁଆ ଆଉ ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି ହେଲା ଫୋନ୍ରେ ବିଜି ଏଇ ଜିନିଷଗୁଡ଼ିକ ଠାରୁ ମାନେ ଏଇଟା ଛୁଇଁବା ଇଚ୍ଛା ହେଉନାହିଁ ସପ୍ତାହ 2 ବିତିଗଲା ବାପା ବାଇବେଲ ପଢ଼ିଲି ଯେ କିନ୍ତୁ ପଇସା ମୋତେ ମିଳୁନାହିଁ କହୁଛି କିନ୍ତୁ ଇଆଡ଼େ ସେ କେବେ ଖୋଲି ନାହିଁ ମାନେ ସେ କହିଲା ତା ବାପାକୁ ଠକଉଛି ହେଲେ ବାପା ମୋତେ ପଇସା ଦରକାର ଅଛି 1000 ଆଉ ମୋତେ ପଠେଇ ଦିଅ କହିଲା ଆରେ ବାପା ତୋତେ ତ କହିଲେ ବାଇବେଲ ପଢ଼ିଲେ ଆଉ ପ୍ରାର୍ଥନା କଲେ ପ୍ରଭୁ ତୋତେ ଯୋଗେଇବେ ସେଇଠି ତୁ କରୁନୁ କାହିଁକି କରେ ସେଇଟା ନାହିଁ ମୁଁ ତ ପଢ଼ିଲି କାଲିଠାରୁ ମୁଁ ପଢ଼ୁଛି କାହିଁ ମୋତେ କିଛି ମିଳୁନାହିଁ ହଁ ତୋତେ କିଛି ମିଳୁନି କିନ୍ତୁ ତାର ବାପା ଜାଣିଗଲା ସେଠାରୁ ପୁଅଟା କ'ଣ ପଢ଼ୁନି ବାଇବେଲ ପଢ଼ୁ ଧରା ପଡ଼ିବ କି ନାହିଁ ତାର ବାପା ଆସିଲା କାହିଁ କେଉଁ ବାଇବେଲ ତୁ ପଢ଼ୁଛୁ ଦେଖିବା କହିକି ସେ ଆଣିକି ଦେଖିଲା ଆଣକୁ କାହିଁ ମୁଁ ପ୍ରାର୍ଥନା କରିକି ଇଏ କରିବି ପଇସା ମିଳିବ କି ମିଳିବନି ଦେଖିବୁ କହିଲା ତାର ପୁଅ ସାମ୍ନାରେ ଥା ପ୍ରଭୁ ସାହାଯ୍ୟ କର କହିକି ସେ ପ୍ରଥମ ପୁସ୍ତକ ଆଦି ପୁସ୍ତକ ଖୋଲିଲାବେଳକୁ 1000 ବାହାରୁଛି ହଁ ତାର ପୁଅର ମୁଣ୍ଡ ଖରାପ ହଁ ତାର ଯାତ୍ରା ପୁସ୍ତକ ଖୋଲିଲାବେଳକୁ 1000 ବାହାରୁଛି ଯେତେବେଳେ ମାନେ ସବୁ ଜିନିଷଠାରେ ଦେଖ ମାନେ 66,000 ଅଛି କହିଲା ଯେ ପୁଅରେ ତୁ ମାନେ ବାଇବେଲ ପଢ଼ିଲୁ ନାହିଁ ସେଥିପାଇଁ ତ ଏଇ ଟଙ୍କା ତୁ ପାଇଲୁ ନାହିଁ ଏଇଟା ମୁଁ କାହିଁକି କହିଲି ମାନେ
ବାଇବେଲ ଯେତେବେଳେ ଆମେ ପଢୁଥିବା ଆଉ ସେତେବେଳେ ଆମେ ଜ୍ଞାନ କ'ଣ, ଆମେ ପଇସା ତ ସେ ପୁଅଙ୍କୁ କ'ଣ ତାର ଗୋଟେ ବାଇବେଲରେ ମାନେ କ'ଣ ତାର ଇଣ୍ଟରେଷ୍ଟଟା ବଢୁ ବୋଲି ସେ ଦେଇଥିଲେ, କିନ୍ତୁ ତାର ବଢ଼ିଲା ନାହିଁ, ସେଠି ସେ ଧରା ପଡ଼ିଲେ ମେନ୍। ସେଠି ଗୋଟେ ଜିନିଷ ଗୁପ୍ତ ବିଷୟ, ସେ ଧରା ପଡ଼ିଲା। ଆମେ ବି ଯଦି ଧରା ପଡ଼ିବୁ ସେମିତି, ଆମେ ଯଦି ଆମଠାରୁ ତ ସେମିତି କିଏ ରଖିନାହାନ୍ତି, କିନ୍ତୁ ଆମକୁ ଆମେ କ'ଣ ବାଇବେଲରେ ବହୁତ ଜିନିଷ ଅଛି ଶିଖିବା ଜିନିଷ, ବାଇବେଲରେ ସବୁ ଅସ୍ତ୍ର ଅଛି। ଆଉ ଯଦି ଆମେ ଯେତେବେଳେ ପଢ଼ିବା ଜାଣିବା ଆଉ ସେ ଜିନିଷ ସେଇ ଅସ୍ତ୍ର ଗୁଡ଼ିକ ଆମେ ପାଇବା, ଆମ ଲାଇଫ୍ରେ ବ୍ୟବହାର କରିପାରିବା। ସୈତାନ ଦେଖିଲେ ଦେଖିକି ୟା ପାଖରେ ବାକ୍ୟର ଅସ୍ତ୍ର ଅଛି, ୟାକୁ କରି କିଛି କରିହେବ ନାହିଁ, କିଛି କରିହେବ ନାହିଁ ବୋଲି ସେ ଅଟୋମେଟିକ୍ ସେ ଜାଣିଯିବ କ'ଣ ହେଇଯିବ, ଅଟୋମେଟିକ୍ ସେ ଜାଣିଯିବ। ସେ ଅନେକ ଜିନିଷ ଗୁଡ଼ିକ ଏବେ ଆମେ ଦେଖିପାରୁଛୁ। ଆଉ ଏବେ ପ୍ରଦର୍ଶନୀ ପଡ଼ିଆରେ ଗୋଟେ ଥରେ ବି ସେମିତି ହେଇଥିଲା, ଏଇଟା ମୁଁ ଯେମିତି ଷ୍ଟୋରି କହିଲି ସେ ଏକ୍ଜାକ୍ଟଲି ସେମିତି ଷ୍ଟୋରି ହେଇଥିଲା। ମାନେ ଏପଟେ ଚାଉଳ ଫ୍ରିରେ ଦିଆହେଉଛି, ଏପଟେ ବି ଗହମ ଦିଆହେଉଛି, ସେପଟେ ବି ଅଟା ଦିଆହେଉଛି ଫ୍ରିରେ, ସେ ଆର ପଟେ ବି ବାଇବେଲ ଦିଆହେଉଛି ଫ୍ରିରେ, ହେଲା। ସବୁ ଲୋକ ଯାଉଛି, ସବୁ ଲାଇନ୍ କରୁଛନ୍ତି ଅଟାରେ, ସିଆଡ଼େ ଯିବନି କି ଆଜ୍ଞା କହିଲେ ଖ୍ରୀଷ୍ଟିଆନ ଲୋକମାନେ, ହେଲା। ଏଇଟା ହିନ୍ଦୁ ଲୋକର କଥା କହୁନି, ଆମ ଖ୍ରୀଷ୍ଟିଆନ ଲୋକମାନଙ୍କ କଥା କହୁ। ସେ ଆଉ ବାତ୍ୟା ଅଛି, ଏଇଟା ଅଛି, ବାଇବେଲ ତ ଆମ ଘରେ ବି ଅଛି, କିନ୍ତୁ ଆମେ ଲାଇନ୍ ଲାଇନ୍ କରୁଛୁ କେଉଁଠି ଚାଉଳରେ, ଏଇଟା ନେଲେ ଆମେ ବଞ୍ଚିବୁ ବୋଲି ହେଲା ନେଲୁ। ସବୁ ଲୋକ ହେଲେ ଗୋଟେ ଛୋଟ ଝିଅଟା ଟିଙ୍ଗ୍ରିଟା, ସେ କହିଲେ ମୋର ଆଜ୍ଞା ଆମ ଘରେ କିଛି ନାହିଁ, ବାଇବେଲ କିଛି ନାହିଁ, ସେ ତାଙ୍କ ପଡ଼ିଶା ଘର ରକା ହେଲା। ସେ କହିଲେ ମୋ ପାଖରେ ଆମ ଘରେ ବାଇବେଲ ନାହିଁ, କିନ୍ତୁ ସେ ଦେଖିଲା ଏଇଟା ତ ଫ୍ୟାନ୍ ସେତେ ଲମ୍ବା ହେଇଛନ୍ତି, ମୁଁ ପହଞ୍ଚିଲା ବେଳେ ସେଇଠି ଅଛି ତା ପିନ୍ଧି ମୁଁ ବି ସେଠି କିଏ ନାହାନ୍ତି ବି କହିକି ବାଇବେଲ କଲା। ସେ ଗୋଟେ ନୂତନ ନିୟମ ଥିଲା, ସେଇଟା ଦେଇଥିଲେ ସେମାନେ। ତାପରେ ସେ ଖୋଲି ନାହିଁ ସେ ପର୍ଯ୍ୟନ୍ତ, ସେ ଆସିଲା ଘରକୁ, ଆସିଲା ଘର ରଖିଦେଇଛି। ତାର ମା ପଚାରିଲା କ'ଣ ଆଣିଛୁ ଲୋ, ବାଇବେଲ ଆଣିଛୁ? ତ ମା ଶୁଧିଲା ତାକୁ, ତୁ ତତେ ପଠେଇଥିଲି କ'ଣ, ଏତେ ଲୋକ ଆଣିଲେ ଗହମ କ'ଣ କ'ଣ ସବୁ ଜିନିଷ ଧରିକି ଆଣିଲେ, ତୁ ବାଇବେଲ ଧରିକି ଆସିଛୁ? ସମସ୍ତେ ଗାଳିଦେଲେ ତାଙ୍କ ସାମ୍ନାରେ, କାହା ସାମ୍ନାରେ, ଯିଏ ଗହମ ଆଣିଛନ୍ତି କିଏ ସବୁ ଜିନିଷ ଆଣିଛନ୍ତି ସେମାନଙ୍କ ସାମ୍ନାରେ ଗାଳିଦେଲେ। ତାପରେ ତାର ମା ହଉ କହିକି ଇଏ ଦିନେ ଆଉ ସେ ବାଇବେଲରେ ଖୋଲିକି ସେ ପଢ଼ିବି କହିଲା ବେଳକୁ ପଇସା ଗଦା ହେଇଛି ସେ ଭିତରେ, ମା ସେଇଠି ମାନେ ରଖା ହେଇଛି କେତେ ପଇସା, ଯେ ବହୁତ ପଇସା ସେଠି ରଖା ହେଇଛି, 10,000 ଉପରେ ପଇସା ସେମିତି। ତାପରେ ସେ ଦେଖିଲା ଆରେ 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 ଆରେ, ତାପରେ ସେଇ ଲୋକମାନଙ୍କୁ ଡାକିଲା, ତମେ ସବୁ ବୁଧ ଗୁଡ଼ାକ ଓଲା ଗୁଡ଼ାକ ଜାଣିନ, ତମେ ସବୁ ଜିନିଷ ଆଣିଲ ସବୁ ଇଏ କଲେ କେତେ ଟଙ୍କାରେ ଆଣିଲେ? ସେମାନେ ମିନିମମ୍ ଆଣିଥିଲେ 1,000 ଟଙ୍କା, 1,000 ଭିତରେ ସେମାନେ ଆଣିଛନ୍ତି, କିନ୍ତୁ ୟା ପାଖରେ 10,000 ଉପରେ ବାଇବେଲ ଭିତରେ ପଇସା ଅଛି। ମାନେ ସେଦିନ ଦେଖିଲେ ଆରେ ଆମେ ଜାଣିପାରିଲୁନି, କହିଲେ ତାଙ୍କର ବୁଦ୍ଧିମାନଟା ବୋଲି କହିଲେ ହାଲେ ଲୁଇ ହାଲେ ଲୁଇ। କାହିଁକି ଆମେ କହୁଛେ ଏଇଟା, ଆମେ ମାନେ ବୁଝିପାରୁଥିବ, ଏଇଟା ନିଶ୍ଚୟ ବୁଝିପାରୁଥିବ, କାହିଁକିନା ଆମେ ବାଇବେଲକୁ ଯେତେବେଳେ ଆମେ ଧ୍ୟାନ ଦେଉ, ବାଇବେଲ ଉପରେ ଯେତେବେଳେ ଆମେ ଫୋକସ୍ ଦେଇଥାଉ, ଆଉ ସେତେବେଳେ ଆମକୁ ଖରାପ ମନଗୁଡ଼ିକ ମାଇଣ୍ଡକୁ ଆସିବ ନାହିଁ। ଆଉ ବାଇବେଲ ଯେତେବେଳେ ଆମେ ବାଇବେଲରେ ବନ୍ଧା ହେବା, ଯେତେବେଳେ ଆମେ ବନ୍ଧା, ଆମେ ଯେତେବେଳେ ଟଙ୍କା ବନ୍ଧା କରିଥାଉ, ଆମେ ସେମିତି ବାଇବେଲରେ ମଧ୍ୟ ଆମେ ନିଜକୁ ନିଜେ ଯେତେବେଳେ ବନ୍ଧା ହେବା, ନିଜକୁ ନିଜେ ଆମେ ପ୍ରଚାର କରିବା, ନିଜକୁ ନିଜେ ମଧ୍ୟ ଶିକ୍ଷା ଦେବା, ନିଜକୁ ନିଜେ ମଧ୍ୟ ଆମେ କ'ଣ କରିବା, ବିଚାର କରିବା, କ'ଣ କରିବା ଆମେ ନିଜକୁ ନିଜେ ମଧ୍ୟ ବାଇବେଲ କହେ ନିଜକୁ ନିଜେ ଯଦି ବିଚାର ଯଦି କରିବ ଆଉ ତୁମେ ବିଚାରିତ ହେବ ନାହିଁ। ଆଉ ବାଇବେଲ ବି ଗୋଟେ କଥା, ତୁମେ ଯଦି ନିଜେ ଯଦି ଠିକ୍ ଅଛ ସ୍ୱର୍ଗ ଦୂତକୁ ମଧ୍ୟ ବିଚାର କରିପାରିବ, ଅଛି ବାଇବେଲରେ, ହେଲା। ନିଜେ ଯଦି ତୁମେ ଠିକ୍ ଅଛ କାହାକୁ ବିଚାର କରିବ, ସ୍ୱର୍ଗଦୂତକୁ ବି ବିଚାର କରିବ, ସ୍ୱର୍ଗଦୂତ ଦେଖିବ ଆରେ ତୁ ତ ମହା ହିଁ ହାରାମିଟା, ଆଉ ମୋତେ କ'ଣ ବିଚାର କରୁଛୁ କହିଲେ ଗଲ ହେଲେ ଲୁଇଲା। ସେଥିପାଇଁ ଆମକୁ ବାକ୍ୟ ଆମକୁ ଜରୁରୀ, ଏ ବାକ୍ୟ ସବୁବେଳେ ଆମ ସହିତ ରହିବା ଆବଶ୍ୟକ। ବାକ୍ୟ ହେଉଛି ଗୋଟେ ଧନ ସଦୃଶ, କୁ ସଦୃଶ ଧନ, ଏ ବାକ୍ୟ ଯାହା ପାଖରେ ଥିବ ସେ କେବେ ବି ମାନେ କେତେ ଝଡ଼ ତୋଫାନ ଆସିଲେ, ଝଡ଼ ତୋଫାନ ଅର୍ଥ ଆମେ ଏବେ ଦେଖୁଛୁ RSS ଲୋକମାନେ ଆସିକି ହଣାକଟା କରିଯାଉଛନ୍ତି, ମାନେ ମାନେ ସବୁ ଜିନିଷ ମାନେ ବାଡ଼େଇବେ, ସବୁ ଜିନିଷ କରିବେ, ସେମାନେ ଅସ୍ୱୀକାର କରିବା ପାଇଁ କହିବେ ସାମ୍ନାରେ, କ'ଣ କହିବେ ତୁମେ ମାନେ ହରିନାମ ଜପ, ଏଠି ଏଇଟା କର, ସେଇଟା ନା ଧର, ଜଗନ୍ନାଥ ନା ଧର, ଏମିତି ସବୁ କହିବେ ସେ ଜାଗାରେ। ସେ ଜାଗାରେ ତୁମେ କେମିତି ଆମେ ରହିବା ଦରକାର ସେଇଟା ଆମକୁ ଶିଖେଇବ କେବଳ ବାକ୍ୟ। କ'ଣ ଶିଖେଇବ ଆମକୁ? ଯୀଶୁଙ୍କର ବାକ୍ୟ, ଏଇ ବାକ୍ୟ ହିଁ ଆମକୁ ସେଠି ଧୈର୍ଯ୍ୟ ଧରେଇବ। ଏବେ ଆମେ ଦେଖିପାରୁଛୁ ଗୋଟେ ଜିନିଷ ମଣିପୁରରେ, ମଣିପୁରରେ ଗୋଟେ ଜିନିଷ ଆମେ ଦେଖି ଜାଣିପାରୁଛୁ ଯେ ଏତେ ଲୋକଙ୍କୁ ମାରିଲେ, ଏତେ ଝିଅମାନଙ୍କୁ ପୋଡ଼େଇ ଦେଲେ, ଏତେ ଝିଅମାନଙ୍କୁ ଫାୟାରିଂ କଲେ,
ତଥାପି ସେମାନେ ଷ୍ଟିଲ୍ ପୁରା ସ୍ଥିର ରହିଲେ, କାରଣ ସେମାନଙ୍କ ପାଖରେ କ'ଣ ଥିଲା, ବାକ୍ୟ ଥିଲା ବୋଲି ସେମାନେ ସ୍ଥିର, ନହେଲେ ସେମାନେ କ'ଣ ତାଙ୍କର କ'ଣ ହାତ ନଥିଲା, ସେମାନେ ବି ବାହାରିଥାନ୍ତେ, ଯାହା ପଥର ପଥର ମାରିକି ଯାହା ବି କରିପାରନ୍ତେ, ପାରିଥାନ୍ତେ ସେ, କାହିଁକି ରହିଲେ? ଗୋଟେ ଜିନିଷ ଯୀଶୁ ଶିଖେଇକି ସେଇଟା ଯାଇଛନ୍ତି, ହାଲେଲୁୟା ହାଲେଲୁୟା, ଯୀଶୁ ଆମକୁ ଶିଖେଇକି ଯାଇଛନ୍ତି, ସେଇ ସେଇ ଅନୁସାରେ ଆମକୁ ରହିଲେ ଆମେ ଯିବା ତାଙ୍କ ସହିତ, ଆମେ ଏଇ ଡାଉଟର୍ଟା ଦେଖେଇଲେ ଯାଇ ହେବ, କାହିଁକିନା ଏ ବାଇବେଲରେ ଆମେ ଗୋଟେ ଜିନିଷ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେଉଁଟାକି ମଶା ମଶା ଯେତେବେଳେ ସିନାଇ ପର୍ବତକୁ ଗଲେ ଗୋଟେ ଜିନିଷ ଚଢ଼ିଲେ ପର୍ବତକୁ, ଯାଇକି ଫେରିକି ଆସିଲେ ଟେନ୍ କମାଣ୍ଡମେଣ୍ଟ ଆଣିଲେ, ଦଶ ଆଜ୍ଞା ଆଣିଲା ବେଳକୁ ଲୋକ ଏପଟେ କ'ଣ ଖରାପ ରାସ୍ତାରେ ଥିଲେ, ନିଜର ଲୋକମାନେ ଏକା ସବୁ ଖରାପରେ ଅଛନ୍ତି, ଖ୍ରୀଷ୍ଟିଆନ ଏକା ସେଠି, ସେମାନେ ବି ଖ୍ରୀଷ୍ଟିଆନ ଏକା, କିନ୍ତୁ ବାଇବେଲ ନଥିଲା, କିନ୍ତୁ ଦଶ ଆଜ୍ଞା ଦଶଟା ଆଜ୍ଞା ଥିଲା, ସେଇଟା ଆଣିବା ମାତ୍ରେ ମଧ୍ୟ ଲୋକ ସେଇଟା ବି ମାନୁନାହାନ୍ତି, ସେ ଭାଙ୍ଗିଦେଲେ, କିଏ ଭାଙ୍ଗିଦେଲା, ମଶା ଭାଙ୍ଗିଦେଲେ। ନମ୍ବର ଏକ ସଲମନ ମଧ୍ୟ, ସେ ଯେତେବେଳେ ପାହାଡ଼ ଚଢ଼ିଲେ ଆଉ ତାଙ୍କର ବାପା ଦାଉଦ ଯେମିତି ମଧ୍ୟ ସେ ପ୍ରେୟାର କରୁଥିଲେ ଅଲ୍ଟରରେ ବେଦୀ ସ୍ଥାନରେ, ସେମିତି ସେ ବି ଚଢ଼ିଲେ ଆଉ ଚଢ଼ିକି ମଧ୍ୟ ସେ ଆସିଲା ବେଳକୁ ମଧ୍ୟ ସେମିତି ହିଁ ସେ ଦେଶ ଚଳେଇ ପାରିଲେ ନାହିଁ, ତଥାପି ତାଙ୍କୁ ଜ୍ଞାନ ସେମିତି ଦିଆଗଲା। ଏବେ ଆହୁରି ଦେଖିବା ଆମର କିଏ ଅବ୍ରାହ୍ମ, ଅବ୍ରାହ୍ମଙ୍କର ଏବଂ ଷ୍ଟୋରିଟା, ସେ ଇଶାକ, ଇଶାକୁ ଯେତେବେଳେ ସେ ବଳି ଦେବା ପାଇଁ କୁଡ଼ି ଗଲେ ପାହାଡ଼କୁ ଗଲେ, କାଠ କାଠ କିଏ ଧରିଥିଲା, କାଠ କିଏ ଧରିଥିଲା, ତାର ପୁଅ ଧରିଥିଲା ଇଶାକ, ଇଶାକ କାଠ ଧରିଥିଲା, ଇଶାକ ସହିତ ଯୀଶୁଙ୍କ ସହିତ ସେମ୍ ଷ୍ଟୋରି ଏଇଟା, ଯୀଶୁ ବି କାଠ ମାନେ କୃଷ କାଠ ବହିଲେ, ଇଶାକ ମଧ୍ୟ ସେଇଠି କ'ଣ ତାଙ୍କର ମାନେ ତାର କ'ଣ ସିମ୍ବଲ ଅନୁସାରେ ଏଇଟା ଚିହ୍ନ ଭଳିଆ, ମାନେ ଇଶାକ ମଧ୍ୟ କ'ଣ କହିଲେ ନିଜେ କାଠ ବୋଇଲେ, ନିଜେ ମରିବା ପାଇଁ ବୋଲି କ'ଣ ସେ ଜାଣିନାହାନ୍ତି ମରିବ, କିନ୍ତୁ ସେ ଗଲେ ସେଠି ଯାଉଛନ୍ତି ଯାଉଛନ୍ତି, ସେ ଯେତେ ତା ବାପା ପଚାରୁଛନ୍ତି କ'ଣ ବାପା ଏଇଟା ତ ଆମେ ସବୁ ବଳି ପାଇଁ ତ ସବୁ ନେଇଯାଉଛୁ, ହେଲେ ବଳି ଦେବା କାହାକୁ ଦେବା, ସେ ବାପା କହିଲେ କ'ଣ ନାଇଁ ପ୍ରଭୁ ଯୋଗାଇବେ, କିଛି କହିନାହାନ୍ତି ସେ ପ୍ରଭୁ ଯୋଗାଇବେ, ଏତିକି କଥା ଇଶାକ ଜାଣିନାହାନ୍ତି, ମୁଁ ସେଇଠି ମୋତେ ସେଇଠି ଧରିକି ହିଁ ମାରିବି ବୋଲି ସେ ଜାଣିନାହାନ୍ତି, କିନ୍ତୁ ଅଲରେଡ଼ି କ'ଣ ସେଟିଂ କରାହେଇଥିଲା, ଆଉ ଯେଉଁ ଜାଗାରେ ସେଠି ଇଶାକୁ ଯେତେବେଳେ ସେ ଆଉ ଅବ୍ରାହ୍ମ ଯେତେବେଳେ ମାରିବି କହିଲେ, ଯେତେବେଳେ ଛୁରୀରେ ଉପରବାଲା ମନା କଲେ, ଏ ଅବ୍ରାହ୍ମ ନାଇଁ ତୁମେ ତାକୁ ମାର ନାହିଁ, ତୁମର ପରୀକ୍ଷା ଅଲରେଡ଼ି କ'ଣ ତୁମେ ସକ୍ସେସ୍ ହେଇଗଲ ଏଇଟା, ଆଉ ଆର ପଟେ ଦେଖ ସେଠି ଗୋଟେ ବୁଦାରେ ଗୋଟେ କ'ଣ ମେଣ୍ଢା ଛୁଆ ଗୋଟେ ଅଛି, ତାକୁ ନେଇକି ତୁମେ କ'ଣ କରିବ ବଳି କରିବ, ସେଇ ଏକ୍ଜାକ୍ଟଲି ବାଇବେଲ କହେ ସେଇ ଏକ୍ଜାକ୍ଟ ପ୍ଲେସ୍ରେ ମାନେ ଯୀଶୁ ଖ୍ରୀଷ୍ଟ ବନ୍ଧା ହେଇଥିଲେ, ସେଇ ଜାଗାରେ ହିଁ ଯେଉଁଟାକି ଆମେ ଗୋଲଗଥା ବୋଲି ନାଁ ଦେଇଛୁ, ଗୋଲଗଥା ପାହାଡ଼ ବୋଲି କହୁଛନ୍ତି, ସେଇ ପାହାଡ଼ ଗୋଟିଏ ପାହାଡ଼ରେ, ଏଇଟା ଯେତେବେଳେ ବାଇବେଲ ଟୋଟାଲକୁ ଯେତେବେଳେ ଠିକ୍ରେ ପଢ଼ିବ ଜାଣିପାରିବ, ସେ ଯୀଶୁ ସେ ଏକ୍ଜାକ୍ଟଲି ପ୍ଲେସ୍ରେ ସେଇ ଜାଗାରେ ହିଁ ମରିଥିଲେ, ହିଷ୍ଟ୍ରି ଅନୁସାରେ ପୁତା ହେଇଥିଲା ଭିତରେ, ଆଉ ସେଇଠି ହିଁ ସେ ଛେଳିକୁ ମାନେ ବଳି ଦେଇଥିଲେ, ସେ କିଏ ଅବ୍ରାହ୍ମ ଦେଇଥିଲେ, ସେଇ ଜାଗାରେ ହିଁ ଯୀଶୁ ମରିଲେ, ଯେତେବେଳେ ଯୀଶୁଙ୍କ ରକ୍ତ ଯେତେ ମାନେ ଯେତେବେଳେ ଭୂମିକମ୍ପ ହେଲା ତାଙ୍କ ରକ୍ତ ପଡ଼ିକି ସେଇ ବକ୍ସରେ ପଡ଼ିଗଲା, ଯେଉଁଠି ସ୍ୱର୍ଗଦୂତ ଦୁଇଟା ଥିଲେ ଏମିତି ସେ ଜାଗାରେ ପଡ଼ିଲା, ଏଠି ଯେତେବେଳେ ବୈଜ୍ଞାନିକ ଖୋଳିକି ଯେତେବେଳେ ଦେଖୁଛନ୍ତି ମାନେ ଦୁଇଟି ଦୂତ ସେଠି ଅଛନ୍ତି, ସେ ପଳେଇଲେ ବାହାରକୁ, ସେ କ'ଣ ଅଛି ବୋଲି ଖୋଳିକି ଦେଖିଲା ବେଳକୁ ଦୁଇଟି ଦୂତ ସେଠି ଥିଲେ, କହିଲେ ଯେ ଏଇଟାକୁ ଖୋଳ ନାହିଁ, ଏଇଟାକୁ ନେଇ ଏହାକୁ ନିଅ ନାହିଁ ବୋଲି କହିଲା ସେ, ତାପରେ ସେ କହିଲେ ପଳେଇଲେ, ସେ ଦେଖିଲେ କ'ଣ ହେଲା ଏଇଟା, ତାଙ୍କର ଦାସମାନେ ପଚାରିଲେ କ'ଣ ହେଲା, ନାହିଁ ମୋତେ ସ୍ୱର୍ଗଦୂତ ଦେଖା କଲେ ଏଇଟାକୁ ନିଅ, ସେଇ ରକ୍ତକୁ ନେଇକି ଟେଷ୍ଟ କଲେ ଆମେ ଜାଣିପାରୁଛୁ ସେଇଠୁ କ'ଣ ଯୀଶୁଙ୍କର ମାନେ ଯୀଶୁ ସତ୍ୟ, ତା ରକ୍ତ ମଧ୍ୟ ଏବେ ଜୀବିତ, ତାର ବାକ୍ୟ ମଧ୍ୟ ଏବେ ଜୀବିତ, ହାଲେଲୁୟା ହାଲେଲୁୟା, ତାଙ୍କର ବାକ୍ୟ ମଧ୍ୟ ଏବେ ଜୀବିତ ଅଟେ, ହାଲେଲୁୟା ହାଲେଲୁୟା, ପୃଥିବୀ ଆରମ୍ଭ ହେଲା ବାକ୍ୟରୁ, ପୃଥିବୀ ଶେଷ ବି ହେବ ବାକ୍ୟ, ପୃଥିବୀର ଆମେ ସନ୍ତାନ ତାଙ୍କ ଈଶ୍ୱରଙ୍କ ସନ୍ତାନ ସନ୍ତତି ମାନେ ମଧ୍ୟ ସୁସ୍ଥତା ପାଇବେ, ବାକ୍ୟରୁ ହିଁ ସୁସ୍ଥତା ପାଇବେ, ପୃଥିବୀର ସନ୍ତାନ ସନ୍ତତି ମାନେ ପବିତ୍ରତା ଜୀବନ କାଟିପାରିବେ, ବାକ୍ୟରେ ହିଁ ଜୀବନଯାପନ କରିପାରିବେ, ଏ ବାକ୍ୟ ଥାଇକି ମଧ୍ୟ ଆମର ଖାଇବା ନଥିଲେ ମଧ୍ୟ ଆଉ ମାନେ କ'ଣ ଆମେ ବଞ୍ଚିବା ନା ମରିବା, ବଞ୍ଚିବା, ହାଲେଲୁୟା, ଆତ୍ମିକ ଭାବରେ ବଞ୍ଚିବା, ଆମକୁ ଆମକୁ ତାଡ଼ନ ଆସନ୍ତୁ, ଆମକୁ ଆସିଲେ ମଧ୍ୟ ଆମକୁ ମାରିଲେ ମଧ୍ୟ ଯଦି ଆମେ ବାକ୍ୟରେ ଯଦି ଅଛୁ ଯଦି ତାହେଲେ ଆମେ ନିଶ୍ଚୟ ବଞ୍ଚିବା, କେଉଁଠି ଆମେ ସରିବ, ପରମେଶ୍ୱର ମୃତ୍ୟୁ ନାହିଁ, ଆମେ ମରିଯାଉଛୁ ବୋଲି କହୁଛୁ ମୃତ୍ୟୁ ହାରେ, ପରମେଶ୍ୱର ଯୀଶୁ ସମ୍ପୂର୍ଣ୍ଣ ଗ୍ରାସି ଦେଇଛନ୍ତି, ଆଉ ଡେଥ୍ ନାହିଁ, ଡେଥ୍ ନାହିଁ, ଡେଥ୍ ସେଇମାନଙ୍କର ଯିଏ ବାକ୍ୟର ନାହାନ୍ତି,
ଯେ ବାକ୍ୟରେ ଥିବା ଲୋକମାନଙ୍କୁ ସେ କ'ଣ ମାନେ ସେ ତାଙ୍କ ସହିତ ସେ ମାନେ ତାଙ୍କ ସନ୍ତାନ ହେବା ପାଇଁ ସେ ଅଧିକାର ଦେଇଛନ୍ତି। ହାଲେଲୁୟା ହାଲେଲୁୟା ହାଲେଲୁୟା। ଆଉ ଆମେ ଟିକେ ଚକ୍ଷୁ ବନ୍ଦ କରିବା ଏ ସମୟରେ, ଆମେ ଅଳ୍ପ ସମୟ ଏ ବାକ୍ୟ ଦ୍ୱାରା ପ୍ରଭୁ ସାହାଯ୍ୟ କରନ୍ତୁ ଆମକୁ ବୁଝିବା ପାଇଁ। ଆମେ ଏ ବାକ୍ୟ ଅନୁସାରେ ଆମର ଲାଇଫ୍କୁ ଟିକେ ସଜାଡ଼ିବା, ଆମେ ବାକ୍ୟର ଦର୍ପଣ ଦ୍ୱାରା ଆମେ ନିଜକୁ ଟିକେ ଦେଖିବା, ଆମେ କେଉଁ ଅବସ୍ଥାରେ ଅଛୁ, ଆମେ କେଉଁଠାରେ ବି ଅଛୁ, ଆମେ କେଉଁ ଜାଗାରେ ଅଛୁ, ଆମେ ନିଜକୁ ମଧ୍ୟ ଆମେ ନିଜକୁ ସମୀକ୍ଷା କରିପାରିବା। ଆଉ ଈଶ୍ୱରଙ୍କର ବାକ୍ୟ ଦୁଇଧାର ଖଡ଼ଗ ଅଟେ, ଏ ଖଡ଼ଗ ସବୁଆଡ଼େ ଯଦି ହୁଏତ ଶାରୀରିକ ଖଡ଼ଗ ଯଦି ହେଲେ କିଛି କାମରେ ଆସିବ ନାହିଁ, ଏଇ ଯେ ଆତ୍ମିକ ଖଡ଼ଗ ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମେ ବ୍ୟବହାର କରୁଥିବା ସେତେବେଳେ ଆମକୁ ଲାଇଫ୍ ଚେଞ୍ଜ ହେଇଥାଏ, ଆମ ଲାଇଫ୍କୁ ପରିବର୍ତ୍ତନ ଆସିଥାଏ। ସେ ସମସ୍ତେ ହିନ୍ଦୁ ଲୋକ ମଧ୍ୟ କହନ୍ତି ଭାଇ ମୁଁ ଚେଞ୍ଜ ହେଇଗଲି, କେମିତି ଯୀଶୁଙ୍କ ରକ୍ତରେ ଯୀଶୁଙ୍କ ବାକ୍ୟରେ ମୁଁ ଚେଞ୍ଜ ହେଲି, ସେ ବାକ୍ୟ ମୋତେ ଛୁଇଁଲା ବୋଲି ସେମାନେ ମଧ୍ୟ କହନ୍ତି। ଆମେ ପ୍ରାର୍ଥନା କରିବା। अगर आपको ऐसी वीडियोस और देखनी है तो आप हमारे चैनल को भी जरूर सब्सक्राइब कर लें। हम ऐसी वीडियोस अपने चैनल से डालते रहते हैं। मिलते हैं फिर किसी और वीडियो में, तब तक के लिए सबको जय मसीह की। प्रभु आपको बहुत आशीष दे।